ଡେଲି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଆଜି କେନ୍ଦ୍ରାପଡ଼ା ବଏଜ୍ ହାଇସ୍କୁଲରେ 4 ଜଣ ଶିକ୍ଷକ ବଦଳିକୁ ନେଇ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଥିଲେ। ଗୋଟିଏ ସ୍କୁଲରେ 12 ବର୍ଷ ରହିଲା ପରେ ଜିଲ୍ଲା ଶିକ୍ଷା ଅଧିକାରିଣୀ କଳ୍ପନା ବେହେରା 4 ଜଣ ଶିକ୍ଷକଙ୍କୁ ବଦଳି କରିଥିଲେ। ହେଲେ ଛାତ୍ରଛାତ୍ରୀ ପାଠ ପଢ଼ିବା ବଦଳରେ ଏମାନଙ୍କୁ କାହିଁକି ଜିଲ୍ଲାପାଳ କାର୍ଯ୍ୟାଳୟରେ ବସାଯାଇଥିଲା, କାରଣ କ'ଣ ଥାଇପାରେ, ଏହି ବଦଳି ଶିକ୍ଷକମାନଙ୍କର ହାତ ଥାଇପାରେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ହେଲେ ଜିଲ୍ଲାପାଳ ଜାଣିବା ଆଗରୁ ଛାତ୍ରଛାତ୍ରୀଙ୍କୁ ବିକ୍ଷୋଭରୁ ଶିକ୍ଷକମାନେ ଉଠାଇ ନେଇଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।